ବାରିପଦା ମାଂସ ମୁଢ଼ି ଶସ୍ତା ଆମ ବେକାରୀ ହାଟରେ ମାତ୍ର 20 ଟଙ୍କାରେ ଉପଲବ୍ଧ। ତ ଆମେ ତାଲିମ ପାଇ ଏବେ ବେରୋଜଗାର, ଏବେ ଆମେ ବେକାରୀ ଆଜ୍ଞା। ସେଇଥିପାଇଁ ନିଜର ପରିବାରର ଭରଣ ପୋଷଣ କରିବା ପାଇଁ ଆମକୁ ରାଜରାସ୍ତାରେ ଆଜି ମୁଢ଼ି ବିକ୍ରି କରିବାର ପରିସ୍ଥିତି ପଡ଼ିବ ଆଜ୍ଞା। 20 ଟଙ୍କା ବାରିପଦା ମାଂସ ମୁଢ଼ି ଶସ୍ତା ଆମ ବେକାରୀ ହାଟରେ ମାତ୍ର 20 ଟଙ୍କାରେ ଉପଲବ୍ଧ। ରାଜଧାନୀରେ ପଡ଼ିଛି ବେକାରୀ ହାଟ, ଏଭଳି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ହୁଏତ ଲାଗିଥାଇ ପାରେ, କିନ୍ତୁ ବିଧାନସଭା ଗୋଟେ ପଟେ ଚାଲିଛି, ଆଉ ଗୋଟେ ପଟେ ଲୋୟର ପିଏମ୍ସରେ ଆଜି ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବୁ ଆପଣଙ୍କୁ, ଯେଉଁ ଆଶାୟୀ ଶିକ୍ଷକମାନେ ରହିଛନ୍ତି, ସ୍ୱତନ୍ତ୍ର ଆଶାୟୀ ଶିକ୍ଷକ ଯେଉଁମାନଙ୍କୁ ନିଯୁକ୍ତି ଦେବା ପାଇଁ ସୁପ୍ରିମକୋର୍ଟରେ ଅପିଲ୍ ହେଲା ପରେ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଥିଲେ ଯେ ସେମାନଙ୍କୁ ରାଜ୍ୟ ସରକାର ତୁରନ୍ତ ନୋଟିଫିକେସନ୍ କରନ୍ତୁ। ସେମାନେ ପାଠ ପଢ଼ିଛନ୍ତି ଏବଂ ସେମାନଙ୍କୁ, ଯେଉଁ ଦିବ୍ୟାଙ୍ଗ ପିଲାମାନେ ରହିଛନ୍ତି ସାଧାରଣ ସ୍କୁଲଗୁଡ଼ିକରେ, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଏହି ଶିକ୍ଷକ ହିଁ ନିଯୁକ୍ତି କରିବେ। ଦୀର୍ଘଥର ଆମେ ସେମାନଙ୍କର ଖବର ମଧ୍ୟ ପ୍ରସାରଣ କରିଛନ୍ତି, ଦିବ୍ୟାଙ୍ଗ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ଯେଉଁ ପାଠ ପଢ଼ିଛନ୍ତି ପିଲାମାନେ, ସେମାନଙ୍କର ନିଯୁକ୍ତି କରିବା ପାଇଁ ପୂର୍ବରୁ ଅନେକ ଥର ଆନ୍ଦୋଳନ କରାଯାଇଛି, ପୂର୍ବରୁ ଅନେକ ଥର କୁହାଯାଇଛି ଯେ ସେମାନଙ୍କୁ ଦାବି କରିବା ପାଇଁ, କିନ୍ତୁ ଆଜି ଆପଣ ଦେଖନ୍ତୁ, ପ୍ରଥମେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଭିଜୁଆଲ ଦେଖାଇବୁ ଯେ କେଉଁଭଳି ଭାବରେ ଯେଉଁ ବେକାରୀ ହାଟ କହୁଥିଲି ସେ ଶବ୍ଦଟି ଏଥିପାଇଁ ଆମେ ବାରମ୍ବାର ପ୍ରୟୋଗ କରୁଛୁ, ଏଇଥିପାଇଁ ଯେ ଏମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ ହୋଇଛନ୍ତି, କିନ୍ତୁ ତାପରେ ବି ବେକାରୀ ହୋଇକି ରହିଛନ୍ତି। ସେଥିପାଇଁ ଇଏ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, କିଏ ନଳୀ ବିକ୍ରି କରୁଛି, କିଏ ଆଚାର ବିକ୍ରି କରୁଛି, କିଏ ପାମ୍ପଡ଼ ବିକ୍ରି କରୁଛି, ତ କିଏ କାକୁଡ଼ି ବିକ୍ରି କରୁଛି। ତାପରେ ଆପଣ ଭିଜୁଆଲ ମଧ୍ୟ ଦେଖିବେ ବାରିପଦାର ଫେମସ୍ ମୁଢ଼ି ମାଂସ ମଧ୍ୟ ବିକ୍ରି ହେଉଛି। ଇଏ କେଉଁଠି ନା କେଉଁଠି ଶିକ୍ଷିତ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ପ୍ରତାରଣା ସାଜିଛି। ବାରମ୍ବାର ରାଜ୍ୟ ସରକାରଙ୍କୁ ଏକଥା ସେ ନୋଟିଫିକେସନ୍ ମାଧ୍ୟମରେ ଲିଖିତ ଆକାରରେ ଏବଂ ଦାବି ମଧ୍ୟ କହିଥିଲେ ଯେ କେଉଁଭଳି ଭାବରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ, କିନ୍ତୁ ତାପରେ ମଧ୍ୟ ଆପଣ ଦେଖିବେ ନିଯୁକ୍ତି ମିଳୁନାହିଁ, ଯାହାକୁ ନେଇକି ଆଜି ମୁଢ଼ି ମାଂସ ମଧ୍ୟ ବିକ୍ରି କରାହେଉଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ଆଜି ବିକ୍ରି କରୁଛନ୍ତି ନଳୀ, ବିକ୍ରି କରୁଛନ୍ତି କାକୁଡ଼ି, ଏବଂ ଇଏ ଯେଉଁ ଭିନ୍ନ ଧରଣର ପ୍ରତିବାଦ, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଭାଇ, ଇଏ ଯେଉଁ ଆନ୍ଦୋଳନ ଆପଣ କରୁଛନ୍ତି, ଇଏ ଗୋଟେ ଭିନ୍ନ ପ୍ରକାର ଆନ୍ଦୋଳନ। ଆପଣ ପାଠ ପଢ଼ିଛନ୍ତି, ଶିକ୍ଷିତ ହୋଇଛନ୍ତି, କିନ୍ତୁ ନଳୀ, ପାମ୍ପଡ଼, ବିସ୍କେଟ୍ ଏଇଗୁଡ଼ା ବିକ୍ରି କରିବା ପାଇଁ? ନାଇଁ ଦେଖନ୍ତୁ, ଯେହେତୁ ସରକାରଙ୍କ ତରଫରୁ କୌଣସି ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉନି, ସେଥିପାଇଁ ଆମେ ଆଜି ଅଭିନବ ପ୍ରତିବାଦ କରୁଛୁ। ଦୁଃଖ ପରିତାପର ବିଷୟ, ଆମେ ବର୍ଷେ ଆର ବର୍ଷ ମଧ୍ୟ ଠିକ୍ ଏହି ସମୟରେ କରିଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ସେ ମଧ୍ୟ ରାୟ ଦେଲେ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଅବମାନନା କରିଚାଲିଛନ୍ତି। ଯଦି ଆମେ ଶିକ୍ଷା ଗୋଟେ ମୌଳିକ ଅଧିକାର କଥା ଚିନ୍ତା କରିବା, ତାହେଲେ ସ୍ୱତନ୍ତ୍ର ଶିକ୍ଷା ପ୍ରତି ସରକାରଙ୍କର ଏଇ ବୈମାତୃକ ମନୋଭାବ କ'ଣ ପାଇଁ? ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରିବି, ତ ହଜାର ହଜାର ସଂଖ୍ୟକ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଅଛନ୍ତି, ଯେଉଁମାନେ ଟ୍ରେନିଂ କରିଛନ୍ତି, ସେମାନଙ୍କ କଥା ଯଦି ସରକାର ବୁଝନ୍ତେ, ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଅନ୍ତେ, ତାହେଲେ ଆମେ ଧନ୍ୟ ମନେ କରନ୍ତୁ। କେତେ ବର୍ଷ ହେଲାଣି ଆପଣ ଶିକ୍ଷିତ ବେକାରୀ ହୋଇ ରହିଛନ୍ତି? ଆମେ ମୋର ତ ଟ୍ରେନିଂ ସରିଲାଣି 2016 ମସିହାରୁ, ଆମେ ପାଖାପାଖି 8 ବର୍ଷ ହେଲା। ଆମ ଆଗରୁ ମଧ୍ୟ 12 ବର୍ଷ 15 ବର୍ଷ କୌଣସି ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଏପର୍ଯ୍ୟନ୍ତ ହୋଇନାହାନ୍ତି, ତେଣୁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆମର ହେଉଛି ମୁଖ୍ୟ ଦାବି। ନହେଲେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆପଣ ଦେଖୁଛନ୍ତି, ଯେଉଁ କାର୍ଯ୍ୟ କରୁଛୁ, ଆଜି ବେକାର ହାଟରେ ପରିବା ବିକୁଛନ୍ତି, ମୁଢ଼ି ମାଂସ ବିକୁଛନ୍ତି, ଇଏ ଅଭିନବ ପ୍ରତିବାଦ ଆମର, ଏହା ଛଡ଼ା ଆମର କୌଣସି ବିକଳ୍ପ ନାହିଁ। ଇଏ ନିହାତି ଭାବରେ ଅଭିନବ ପ୍ରତିବାଦ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଇଏ ଯେଉଁ ଭାଇ ଦେଖୁଛନ୍ତି ଆଚାର ପାମ୍ପଡ଼ ଆପଣ ବିକ୍ରି କରିକି ଭିନ୍ନ ପ୍ରତିବାଦ କରୁଛନ୍ତି, ସରକାରଙ୍କୁ ଇଏ କ'ଣ ପ୍ରଭାବ ପକାଇବ? ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ସରକାର ଆଗାମୀ ନିର୍ବାଚନରେ ଆମକୁ ସଫଳ ଭାବରେ ଏହା ପ୍ରଭାବ ପକାଇପାରିବ, ଓ ସାରା ଓଡ଼ିଶାରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯେପରି ଭାବରେ ଶିକ୍ଷା, ମୌଳିକ ଶିକ୍ଷା ହେଉଛି ଏକ ମୌଳିକ ଅଧିକାର, ଯେଭଳି ଭାବରେ ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ମୌଳିକ ଅଧିକାରରୁ କିଭଳି ଭାବରେ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି କେତେ ବର୍ଷ ହେଲା ପାଠ ପଢ଼ିକି ବେକାର ଅଛି? ମୁଁ ପ୍ରାୟ 4-5 ବର୍ଷ ହେଲା ମୋର ଟ୍ରେନିଂ ସରିକି OTET ପାସ୍ କରିକି ମୁଁ ବେକାର ହୋଇକି ଅଛି, ଯାହାଫଳରେ କି ଆଜି ଆମେ ବେକାର ହାଟ ଲଗାଇଛୁ। ସରକାରଙ୍କର ଏହା ବିଡ଼ମ୍ବନା କି ଆମ ଭାଗ୍ୟ ଖରାପ, ଏଇଟା ଆମେ ଜାଣିନୁ, କିନ୍ତୁ ଏହା ନିଶ୍ଚିତ ଭାବରେ ଆଶା କରୁଛୁ ଯେ 2024 ନିର୍ବାଚନରେ ସରକାର ଆମର କିଛି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ ନିର୍ବାଚନ ଯେହେତୁ ସାମ୍ନାକୁ ଆସି, ଆଉ ଗୋଟେ ପଟେ ବିଧାନସଭା ଚାଲିଛି, ବାରମ୍ବାର ଲଗାତାର ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ, ହଜାର ହଜାର ଯେଉଁ ଶିକ୍ଷକ, ଆଶାୟୀ ଶିକ୍ଷକମାନେ ରହିଛନ୍ତି, ସେମାନେ ଆଜି ବେକାର ହୋଇକି ରହିଛନ୍ତି, ମୁଢ଼ି ମାଂସ କିଏ ବିକ୍ରି କରୁଛି, ଇଏ ଭିନ୍ନ ପ୍ରତିବାଦ ନିଶ୍ଚିତ ଭାବରେ, କାହିଁକିନା ଲଗାତାର ଆପଣ ଦେଖିବେ କିଏ 12 ବର୍ଷ, କିଏ 18 ବର୍ଷ, ଏଇଭଳି ଧରି ଯଦି ସ୍ୱତନ୍ତ୍ର ଆଶାୟୀମାନେ ଏବେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି କିନ୍ତୁ ଚାକିରି ପାଉନାହାନ୍ତି, ତେଣୁ କେଉଁଠି ନା କେଉଁଠି ଇଏ ଭିନ୍ନ ପ୍ରତିବାଦ ସ୍ୱାଭାବିକ। ଭାଇ, ଆପଣ ମୁଢ଼ି ମାଂସ ବିକ୍ରି କରୁଛନ୍ତି ଲୋୟର ପିଏମ୍ସରେ, ପାଠ ପଢ଼ିଛନ୍ତି, ଚାକିରି ପାଇଁ ଅପେକ୍ଷା କରିଥିଲେ, ପୁଣି ଏ ବେପାର କାହିଁକି ଆରମ୍ଭ? ଆଜ୍ଞା ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥାଇ ମଧ୍ୟ 10:1 ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, 15:1 ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶ ଦେଇ 3 ବର୍ଷ ବିତିଗଲାଣି, କିନ୍ତୁ ଏବେ ସୁଦ୍ଧା ଆମର ଯେଉଁ ଆଶାୟୀ ଅଛନ୍ତି 6,573 ଜଣ ଆଶାୟୀ, ସେ ସିଟ୍ ଥାଇ ମଧ୍ୟ ସରକାର ଆଫିଡେଭିଟ୍ ଦେଲେ, ଜଣେଇଲେ ଯେ 6,573 ସିଟ୍ ଭେକେଣ୍ଟ ଅଛି, କିନ୍ତୁ ସେ ପଦବୀ ମଧ୍ୟ ଏବେ ସୁଦ୍ଧା ପୂରଣ କରାଗଲାନି।
ତ ଆମେ ତାଲିମ ପାଇ ଏବେ ବେରୋଜଗାର ଏବେ ଆମେ ବେକାରୀ ଆଜ୍ଞା ସେଇଥିପାଇଁ ନିଜର ପରିବାରର ଭରଣ ପୋଷଣ କରିବା ପାଇଁ ଆମକୁ ରାଜରାସ୍ତାରେ ଆଜି ମୁଢ଼ି ବିକ୍ରି କରିବାର ପରିସ୍ଥିତି ପଡ଼ିବ ଆଜ୍ଞା 20 ଟଙ୍କା ବାରିପଦା ମାଂସ ମୁଢ଼ି ଶସ୍ତା ଆମ ବେକାରୀ ହାଟରେ ମାତ୍ର 20 ଟଙ୍କାରେ ଉପଲବ୍ଧ ଭାବରେ ଇଏ କେଉଁଠି ନା କେଉଁଠି ଗୋଟେ ମନରେ କ୍ଷୋଭ ଅଛି ମନରେ ଅସନ୍ତୋଷ ଅଛି କାହିଁକି ନା ବାରମ୍ବାର ଲଗାତାର ଯେତେବେଳେ ସେମାନେ ବିକ୍ରି କରୁ ବାରମ୍ବାର ଅଭିଯୋଗ କରିଛନ୍ତି ବାରମ୍ବାର କହିଛନ୍ତି 2012-2018 ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ବେକାରୀ ହାଟ ମଧ୍ୟ ଅନେକ ସମୟରେ ଲଗାଇଛନ୍ତି ଏବଂ ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ଏବଂ ଇଏ ଚିତ୍ର ମଧ୍ୟ ଦେଖାଇବୁ ଏଠି ମଧ୍ୟ ଆପଣ ଦେଖନ୍ତୁ ଫାଇଟ୍ସ ଫର୍ ଦିବ୍ୟାଙ୍ଗ ଯେଉଁମାନେ ବସିଛନ୍ତି ଦିବ୍ୟାଙ୍ଗ ପିଲାମାନେ ଯେଉଁମାନେ ସାଧାରଣ ସ୍କୁଲରେ ପାଠ ପଢୁଛନ୍ତି ସେମାନେ କେଉଁଠି ନା କେଉଁଠି ଆଜି ଅବଳା ହୋଇଛନ୍ତି 2012ରୁ ଆରମ୍ଭ କରି 2018-19 ଏବଂ ତା ସହିତ 2024 ବର୍ଷ ଯେତେବେଳେ ଆଜି ପହଞ୍ଚିଛି ଏବଂ ତା ସହିତ ପିଲାମାନଙ୍କୁ ଏବେ ପର୍ଯ୍ୟନ୍ତ ଚାକିରି ମିଳିନାହିଁ ଯେଉଁମାନେ ଶିକ୍ଷିତ ବେକାରୀ ହୋଇ ଆଜି ପହଞ୍ଚିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଇଏ ଆପଣ ମଧ୍ୟ ଦେଖୁଥିବେ ଯେ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଜିନିଷ ଦ୍ରବ୍ୟ ସେମାନେ ବିକ୍ରି କରୁଛନ୍ତି ଇଏ ଭିଜୁଆଲ ମଧ୍ୟ କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ ପ୍ରଭାବିତ କରୁଛି ଗୋଟେ ଆକର୍ଷିତ କରୁଛି କାହିଁକି ନା ଯେଉଁମାନେ ପାଠ ପଢିଛନ୍ତି ଆଜି ବେକାରୀ ହୋଇ ରହିଛନ୍ତି ମ୍ୟାଡ଼ାମ ଆପଣ ପାଠ ପଢିଲେ ଚାକିରି ପାଇଁ ଅପେକ୍ଷା କଲେ ଆସିକି ଦହିବରା ବିକ୍ରି କରୁଛନ୍ତି ସରକାର କ'ଣ ଆପଣଙ୍କ କଥା ଶୁଣିବେ ଦହିବରା ବିକ୍ରି କଲେ ଆମେ ତ ସରକାର ଶୁଣିବେ କି ନାହିଁ ଜାଣିନୁ କିନ୍ତୁ ଆଶା କରୁଛୁ ଯେ ସରକାର ଏତେ ସବୁ ଦେଖିଲା ପରେ ନିହାତି ଆଗକୁ କିଛି ଷ୍ଟେପ୍ ନେବେ ଯେ ଏତେ ସମୟ ଆମେ କଥା ଦେଇସାରିଲା ପରେ ବି ସୁପ୍ରିମକୋର୍ଟର ଅର୍ଡ଼ର ଥିଲା ପରେ ମଧ୍ୟ ଆମ ପାଇଁ ସରକାର କିଛି ଆଜି ପର୍ଯ୍ୟନ୍ତ କରିନାହାନ୍ତି ଆଗକୁ ଇଲେକ୍ସନ୍ ଅଛି ପାଣ୍ଡିଆନ ସାର୍ଙ୍କୁ ଆମର ଏତିକି ଅନୁରୋଧ ସମସ୍ତଙ୍କ ପାଇଁ ବହୁତ ଆପଣ କିଛି କରୁଛନ୍ତି ଆଉ ଯେତେକ ଆମର ଶିକ୍ଷିତ ବେକାରୀ ହୋଇଛନ୍ତି ତାଙ୍କ ପାଇଁ ମଧ୍ୟ କିଛି କରନ୍ତୁ ଯେଉଁଥିରେ କି ସେମାନେ ଉପକୃତ ହେଲେ ଏଭଳି ଅନେକ ଥର ପରେ ଆସିଲେଣି ଏଥର ଯେ ନହୁଏ ଆମେ ତ ଆଗକୁ ନେଗେଟିଭ ଭାବିବୁନି ଆମେ ଆଶା ରଖିଛୁ ଏଥର ସଫଳ ନିଶ୍ଚୟ ଭାବରେ ସମସ୍ତଙ୍କର ଆଶା ଅଛି ଯେ ସରକାରଙ୍କ ଉପରେ କମସେ କମ୍ ଏଥର ଗୁରୁତ୍ୱ ଦିଅନ୍ତୁ ଏଥର ପିଲାମାନଙ୍କୁ ଚାକିରି ଦିଅନ୍ତୁ କିନ୍ତୁ ଇଏ ପ୍ରତିଶ୍ରୁତି ଆମେ ଲଗାତାର 5 ବର୍ଷ ହେଲା ଦେଖି ଆସୁଛୁ ଭାଇ ଏଠି ଆମେ ଦେଖୁଛୁ ଶୁକୁଆ ବିକ୍ରି ହେଉଛି ଦହିବରା ବିକ୍ରି ହେଉଛି ଆପଣ ପୂର୍ବଥର ମଧ୍ୟ ଏମିତି ଆନ୍ଦୋଳନ କରିଥିଲେ ଏଥର ତ ନିର୍ବାଚନ ଅଛି ଏଥର ତ ସବୁ ବର୍ଗଙ୍କୁ ସରକାର ଖୁସି କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଇଏ ଭିନ୍ନ ପ୍ରତିବାଦ କେତେ ପ୍ରଭାବ ପକାଇବ ସରକାର ଆଜ୍ଞା ଦେଖନ୍ତୁ ମାନେ କହିବାକୁ ଦୁଃଖ ଲାଗୁଛି ଏବଂ ଗୋଟେ ଦୁଃଖ ଏବଂ ଅବସାଦର ସହିତ କହୁଛି ଆମ ପ୍ରଭୁ ଜଗନ୍ନାଥ ଯିଏ ଜଗତର ନାଥ ଯାହାକୁ ଆମେ ସମସ୍ତେ ମାନୁଛେ ତାଙ୍କର ବି ହାତଟିଏ ନାହିଁ ତାଙ୍କର ବି ଆଖିଟିଏ ନାହିଁ ସିଏ ବି ଦିବ୍ୟାଙ୍ଗ ଯେତେବେଳେ ତାଙ୍କ ପାଇଁ ଆମେ ଏତେ ଜିନିଷ କରିପାରୁଛେ ତାଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ କରିକି ବାହାବାହା ନେଉଛେ ଏବଂ ଆମ ଯେଉଁ ଦିବ୍ୟାଙ୍ଗ ପିଲାମାନେ ରାଜରାସ୍ତାରେ ବସୁଛନ୍ତି ଏବଂ ଯେଉଁମାନେ ଶିକ୍ଷା ପାଇପାରୁନାହାନ୍ତି ସ୍କୁଲକୁ ଯାଇପାରୁନାହାନ୍ତି ପାଠ ପଢ଼ୁନାହାନ୍ତି ଯେଉଁ ପିଲାଟା ଦେଖିପାରୁନି ଯେଉଁ ପିଲାଟା ଶୁଣିପାରୁନି ଯେଉଁ ପିଲାଟା ଚାଲିପାରୁନି ତାକୁ ପଢ଼େଇବ କିଏ ତାକୁ ପଢ଼େଇବ ଆମ ଭଳିଆ ସ୍ୱତନ୍ତ୍ର ଶିକ୍ଷକମାନେ ଆମେ କି 2 ବର୍ଷ ଟ୍ରେନିଂ ନେଇଛୁ ଆର୍ସିଆଇ ରେଜିଷ୍ଟ୍ରେସନ କରୁଛୁ ସେମାନଙ୍କୁ ପଢ଼ିବା ପାଇଁ କିନ୍ତୁ ଓଡ଼ିଶାରେ ରହି ଆଜି ଦୁଃଖ ଲାଗୁଛି ଏ ରାଜ୍ୟ ସରକାର ଦିବ୍ୟାଙ୍ଗଙ୍କ ଦୁଃଖ ବୁଝିପାରୁନାହାନ୍ତି ଦିବ୍ୟାଙ୍ଗଙ୍କ ସଶକ୍ତିକରଣ ବୁଝିପାରୁନାହାନ୍ତି କେବେଠୁ ନିଯୁକ୍ତି ହୋଇନାହିଁ ରାଜ୍ୟରେ ଯେଉଁ ସ୍ୱତନ୍ତ୍ର ଶିକ୍ଷକମାନଙ୍କର କେବେଠୁ ନିଯୁକ୍ତି ହୋଇନାହିଁ ରାଜ୍ୟ ସରକାର କହିଦେଲେ ଯେ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର କିନ୍ତୁ ଗୋଟେ ଦିବ୍ୟାଙ୍ଗ ପିଲାର କଥା କେବେ ବୁଝିଲେନି ଯେଉଁଟାକି RPWD ଆକ୍ଟ RTA ସବୁଥିରେ ଅଛି ଆଜି ମଧ୍ୟ ଆମେ ସୁପ୍ରିମକୋର୍ଟ ଯେତେବେଳେ ବ୍ୟବସ୍ଥାୟିକା ଫେଲ୍ ମାରିଲା ଆମେ ନ୍ୟାୟପାଳିକାର ଆଶ୍ରୟ ନେଲୁ ନ୍ୟାୟପାଳିକାର ଆଶ୍ରୟ ନେଇ ଆମେ ଯେତେବେଳେ ଅର୍ଡ଼ର ଧରିକି ଆସିଲୁ ଆଜିକି ଅର୍ଡ଼ର 2 ବର୍ଷ ପାଳନ ହୋଇଗଲା ପୂର୍ତ୍ତି ହୋଇଗଲାଣି କିନ୍ତୁ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ ଆଜି ଭାଙ୍ଗିବ ରାଜ୍ୟ ସରକାରଙ୍କ ନିଦ ଏଥର ନିଶ୍ଚୟ ଭାଙ୍ଗିବ ଯଦି ଏ ନିଦ ନ ଭାଙ୍ଗେ ଆଗାମୀ ଦିନରେ ଏ ବେକାରୀ ହାଟ ଏଇ ଭାଇମାନେ ଯେଉଁ ବେକାରୀ ହାଟ ଏଇଟା ମାନ୍ୟବର 5T ସେକ୍ରେଟାରୀଙ୍କ ଘର ଆଗରେ ପଡ଼ିବ ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ପଡ଼ିବ ଶିକ୍ଷା ସଚିବଙ୍କ ଘର ଆଗରେ ପଡ଼ିବ ଆମ ତ ଜୀବନ ବେକାର କାହିଁକିନା ଆମେ ଯେଉଁ ପାଠ ପଢ଼ୁଛୁ ତା ପାଇଁ ଚାକିରି ନାହିଁ କିଛି ନାହିଁ ଆମେ ଆଜି ରାଜରାସ୍ତାରେ ବସୁଛୁ ଜୀବନ ବେକାର ଆମେ ବି ତାଙ୍କ ଦ୍ୱାରା ବେକାର ହାଟ ପକାଇବୁ ଏବଂ ତାଙ୍କ ଜୀବନ ବି ବେକାର କରିଦେବୁ ମୋ ଜୀବନ ବେକାର ହେଇଛି ତେଣୁ ମନ୍ତ୍ରୀ ଏବଂ ସଚିବ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବେକାରୀ ହାଟ ମଧ୍ୟ ପଡ଼ିବ ଇଏ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଆଶାୟୀ ଶିକ୍ଷକମାନେ କାହିଁକିନା ଇଏ ହେଉଛି ପ୍ରତିବାଦର ଗୋଟେ ଭିନ୍ନ ତରିକା ଯେତେବେଳେ ସରକାର ଭଲ ଭାବରେ ଶୁଣିନାହାନ୍ତି ସେତେବେଳେ କେଉଁଠି ନା କେଉଁଠି ବାଧ୍ୟ ହେଇଛନ୍ତି ପିଲାମାନେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ମ୍ୟାଡ଼ାମ ଆପଣ 2 ଜଣ ମଧ୍ୟ ଶାଢ଼ୀ ଚୁଡ଼ି ଏସବୁ ବିକ୍ରି କରୁଛନ୍ତି ଅନେକ ବର୍ଷ ହେଲା ପାଠ ପଢ଼ିଲେ ପରିଶ୍ରମ କଲେ ପଇସା ଖର୍ଚ୍ଚ କଲେ ଆଜି ଶାଢ଼ୀ ଚୁଡ଼ି ବିକ୍ରି କଲେ ଇଏ ବ୍ୟବସାୟ ହେଇପାରେ କିନ୍ତୁ ଆପଣଙ୍କ ଲକ୍ଷ୍ୟ ପୂରଣ ହେଲା ନାହିଁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ବି ତ ରାଜ୍ୟ ସରକାର ବାହାର କରୁନି ସେଥିପାଇଁ ଆଉ ଆମେ କ'ଣ କରିବୁ ଆମର ଆଉ କିଛି ଉପାୟ ହିଁ ନାହିଁ ବେକାର ହେଇକି ବସୁ କେତେ ଦିନ ଘରେ ବସୁ କଷ୍ଟ ତ ବହୁତ ଲାଗୁଛି ବହୁତ ଦୁଃଖ ଲାଗୁଛି କାରଣ ଗୋଟେ ଦିବ୍ୟାଙ୍ଗ ପିଲାକୁ ଆମେ ପାଠ କେମିତି ଆମେ ପଢ଼େଇବୁ ସେଥିପାଇଁ ଆମେ ଟ୍ରେନିଂ ନେଉ ଗୋଟେ ସାଧାରଣ ପିଲାକୁ ତ ସମସ୍ତେ ପଢ଼େଇ ପାରିବେ ଆପଣ ବି ପଢ଼େଇ ପାରିବେ ମୁଁ ବି ପଢ଼େଇ ପାରିବି ସମସ୍ତେ ପଢ଼େଇ ପାରିବେ କିନ୍ତୁ ଆମେ ଟ୍ରେନିଂ ନେଇଛୁ ଗୋଟେ ଦିବ୍ୟାଙ୍ଗ ପିଲାଙ୍କୁ ଆମେ କେମିତି ପଢ଼ିବୁ ତାଙ୍କୁ କେମିତି ଆମେ ଆଗକୁ ନେଇପାରିବୁ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ କିନ୍ତୁ ଲାଗୁଛି ଯେ ଆପଣ ଇଏ ଭିନ୍ନ ପ୍ରତିବାଦ କଲେ କିଛି ପ୍ରଭାବ ପକାଇବ
ମ୍ୟାଡ଼ାମ ଆମକୁ ତ ଲାଗୁଛି ସରକାର ଆମ କଥା ଶୁଣିବେ, କିନ୍ତୁ ଦୁଃଖ ଲାଗୁଛି ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କର ଅଧିକାରକୁ ମାନୁନାହାନ୍ତି, ତାଙ୍କୁ ଦେଉନାହାନ୍ତି। ଆମେମାନେ ଏଇଠି ପ୍ରତିବାଦ କରୁଛୁ, ଆପଣଙ୍କ ମାଧ୍ୟମରେ ଜଣାଉଛୁ କି ଯେ ରାଜ୍ୟ ସରକାର ତୁରନ୍ତ ପ୍ରତି ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଭାବରେ ଇଏ 12 ବର୍ଷ ଧରି କିଏ 15 ବର୍ଷ ଧରି ସ୍ୱତନ୍ତ୍ର ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ପାଠ ପଢ଼ିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଅବହେଳା କାରଣରୁ ଆଜି ପୋଷ୍ଟିଂ ପାଇପାରି ନାହାନ୍ତି। ଏବଂ ଇଏ ଭିନ୍ନ ଚିତ୍ର ଆମେ ରାଜଧାନୀରେ ଦେଖୁଛୁ, ରାଜଧାନୀ ଲୋୟର ପିଏମ୍ଜିରେ ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ କେଉଁଭଳି ଭାବରେ ପାଠଶାଠ ପଢ଼ି ବେକାରୀ ହାଟ ବସେଇଛନ୍ତି ଇଏ ଯୁବକମାନେ, ଏବଂ ଶାଢ଼ୀ ଚୁଡ଼ି କିଏ ଫଳ ଫୁଲ ଏବଂ ତା ସହିତ ଶୁଖୁଆଠୁ ଆରମ୍ଭ କରି ଦହିବରା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଇଏ ଦେଖୁଛନ୍ତି ଚିତ୍ର ଯେ ନିଜ ସାର୍ଟିଫିକେଟ୍କୁ ଚିରି କେମିତି ଫିଙ୍ଗି ଦେଉଛନ୍ତି, କାହିଁକି ନା ଇଏ ମନରେ ଆକ୍ରୋଶ ଅଛି, ଇଏ ମନରେ କ୍ଷୋଭ ଅଛି। ଭାଇ ଇଏ ସାର୍ଟିଫିକେଟ୍ ଆପଣଙ୍କର ପାଠ ପଢ଼ିଥିଲେ ପୁରା ଫିଙ୍ଗିଦେଲେ ଚିରିଦେଲେ। ଦେଖନ୍ତୁ ଆମେ 2 ବର୍ଷ ପାଠ ପଢ଼ିଲୁ, ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା ପାଇଁ ଆମେ ଟ୍ରେନିଂ, ତଥାପି ଟ୍ରେନିଂ ପାଇ ମଧ୍ୟ ଆମେ କିଛି ଟ୍ରେନିଂ ପାଇପାରିଲୁ। ଏ ସାର୍ଟିଫିକେଟ୍ ଭାଲ୍ୟୁ କିଛି ନାହିଁ, ଏବେ ବର୍ତ୍ତମାନ କାଗଜ ଆଉ ଚିରିଦେବା କି ଲାଭ ନାହିଁ। ଏବେ ହାଟକୁ ଆମେ ବାଇଗଣ ବି ବସୁ, ଆମ ଭଉଣୀମାନେ ଶାଢ଼ୀ ବିକୁଛନ୍ତି, ସେପଟେ ଶୁଖୁଆ ବିକୁଛନ୍ତି, ବିଭିନ୍ନ ପ୍ରକାର ଆମେ ହାଟ ଦେଇଛୁ, କ'ଣ ପାଇଁ ପାଠ ପଢ଼ିବୁ ପିଲାମାନେ? ଯେ ବାଇଗଣ 2 ବର୍ଷ ହେଲା ଏମିତି ଅବ୍ୟବସ୍ଥା ଶିକ୍ଷିତ, ଆମେ ତ 4 ବର୍ଷ ହେଲାଣି ପାଖେ ସରକାର ପାଖରେ ତ ଲଗେଇଛୁ କେସ୍ କରୁ, ତଥାପି ଆମର କିଛି ଫାଇଲ୍ ଆସୁନି କିଛି। ଭାବରେ ପ୍ରତିକ୍ରିୟା, କ୍ଷୋଭ, ଅସନ୍ତୋଷ ଦେଖୁଥିଲେ ରାଜଧାନୀ ରାଜରାସ୍ତାରେ ଯେତେବେଳେ ଆଜି ବେକାରୀ ହାଟ ପଡ଼ିଛି। ଏବଂ ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ ସରକାର ବାରମ୍ବାର ଗୁହାରି କଲା ପରେ ମଧ୍ୟ ସାଧାରଣ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ଶିକ୍ଷକମାନଙ୍କର ନିଯୁକ୍ତି କଲେ ନାହିଁ, ଯାହାଫଳରେ ଆଜି ବାଧ୍ୟ ହୋଇ ରାଜଧାନୀରେ ବେକାରୀ ହାଟ ଲଗେଇଛନ୍ତି ଇଏ ସ୍ୱତନ୍ତ୍ର ଆଶାୟୀ ଶିକ୍ଷକ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।